ଆମର ଚାଷ କନେ ଚଳୁଛୁ ବହୁତ ବର୍ଷକ ସାରା। ଆମେ ତ ବାହାରକୁ କେହି ଯିବାର ନାହିଁ। ଆମର କାଳିଆ ପଇସା ଆସୁଛି 5000 ଲେଖା, ଦୁଇ ଥର 10000 ଆସୁଛି। ମୋଦି ପଇସା କାହିଁକି ଆସୁନାହିଁ? ମୋର ଥର 5 ଜଣ ଲୋକ ପାଉଛନ୍ତି, ମୁଁ କାହିଁ ପାଉନି? ତ ସମସ୍ତେ ପାଇଲେ, ମୋର କାହିଁ ଆସିଲାନି? ମୁଁ କ'ଣ ସେଇ କ'ଣ ସେଇ ମୋଦିଙ୍କର କ'ଣ ଇଏ ଲୋକ ନୁହନ୍ତି କି? ଚାଷ କନେ ମୁଁ ଚଳୁଛି, ମୋର ମୋଦି ପଇସା କ'ଣ ପାଇଁ ଆସୁନି? ମୁଁ ଚାହୁଁଛି ସେଇ ପଦର ସେଇ ଯେଉଁ କ'ଣ ପିଏମ୍ ପଇସା ଯେଉଁ ଦେଉଛନ୍ତି, ମୁଁ ସେ ପଇସାଟା ଚାହୁଁଛି। ସମସ୍ତେ ପାଉଛନ୍ତି, ମୋର ଆସୁନାହିଁ।